ନବୀନଙ୍କ 23 ବର୍ଷ ଶାସନରେ ଓଡ଼ିଶା ପଛୁଆ ରାଜ୍ୟ ଭାବେ ପରିଣତ ହୋଇଛି। ନବୀନଙ୍କ ଠାରୁ ବଡ଼ ଜନବିରୋଧୀ ଆଉ କିଏ ଅଛି? ବିରୋଧୀ ନେତା ଯଦି ଜନବିରୋଧୀ ତେବେ ବିଧାନସଭାରେ କେମିତି ବସୁଛନ୍ତି? ଗରିବୀରେ ଓଡ଼ିଶା ଝାଡ଼ଖଣ୍ଡ ଓ ବିହାର ସହ ସମାନ ହୋଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ଓ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ନାରୀ ନିର୍ଯାତନାରେ ଓଡ଼ିଶା ଆଗୁଆ। ବିରୋଧୀଙ୍କୁ ଜନବିରୋଧୀ କହିବା ଆଗରୁ ନବୀନ ନିଜ କଥା ଥରେ ଭାବନ୍ତୁ। ପୁଣି ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କିଛି ଏମିତି କହି ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଯେଉଁ ଜନବିରୋଧୀର ଦାଗ ଲଗାଉଛନ୍ତି ତାର ଜବାବ ଦେଇଛନ୍ତି। ଯେ ନବୀନ ପଟ୍ଟନାୟକଠୁ ବେଶୀ ଜନବିରୋଧୀ କିଏ ଅଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ସବୁଥିରୁ ବେଶୀ ଜନବିରୋଧୀ ଏବଂ ସେ ବିଗତ ତାଙ୍କର 23 ବର୍ଷ ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଝାଡ଼ଖଣ୍ଡ ପଛକୁ, ବିହାର ଆମେ ତୁଳନୀୟ ହେଉଛୁ ବିହାର ଝାଡ଼ଖଣ୍ଡ ସହିତ। ନାରୀ ନିର୍ଯାତନାରେ ତ ଆମେ ଓଡ଼ିଶାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲିକରି କିଛି ନାହିଁ। ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତ ନବୀନ ବାବୁ ଆମକୁ ଜନବିରୋଧୀ କହିବା ପୂର୍ବରୁ ଭାବିବା କଥା ଯେ ସେ ହେଉଛନ୍ତି ସବୁଥିରୁ ବଡ଼ ଜନବିରୋଧୀ। ତେବେ ଆଜି ପୁଣି ବିଜେଡ଼ିର ଜନସମ୍ପର୍କ ଯାତ୍ରାର ଉଦ୍ଘାଟନ ସମାରୋହ ମଞ୍ଚରେ ବିରୋଧୀଙ୍କୁ ଜନବିରୋଧୀ ବୋଲି ନବୀନ କହିବା ପରେ ଉଭୟ ବିରୋଧୀ ଦଳ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ନବୀନଙ୍କ ଲୋକପ୍ରିୟତା ବର୍ଷରେ 17 ଶତକଡ଼ା ଖସି ଯାଇଛି। 2 ମାସରେ ଆହୁରି 5 ଶତକଡ଼ା ହାରରେ ଖସି ଖସି ଯାଉଛି। 25 ଶତକଡ଼ା ଲୋକପ୍ରିୟତା ଖସିଗଲେ କଥା ସରିଲା। ଲୋକପ୍ରିୟତା କମୁଥିବା ଜାଣି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିଲା ବିଜେଡ଼ି। 5 ଜିଲ୍ଲା ବୁଲିବା ପରେ ଲୋକପ୍ରିୟତା କମୁଛି। ଶେଷ ସମୟରେ ବିଜେଡ଼ି ଚେଷ୍ଟା କରୁଛି। ଇଣ୍ଡିଆ ଟୁଡେର ଯୋଉଟା ସର୍ଭେ କ'ଣ କହିଛି, ବର୍ଷରେ 17% ଖସିଗଲା ଏବଂ 2 ମାସ ହେଲା 5% ଲେଖାଁ ଖସୁଛି। ନିର୍ବାଚନକୁ ଆହୁରି 5 ମାସ ଅଛି, 25% ଖସିଗଲେ ଗଲା ଯେ ଏକଦମ ସରକାର ଆସିବ ନାହିଁ, ଇଏ ବି ତ ସେମାନେ ବୁଝିବା କଥା। ସେଥିପାଇଁ ବହୁତ ଆଗରୁ ନିର୍ବାଚନ କରିବା ପାଇଁ ଚାହୁଁଥିଲେ, ଯେଉଁଟା ହେଇପାରିଲାନି। ଆଉ ଗୋଟେ କେଉଁ ଗୋଟେ ସୋସିଆଲ ମିଡ଼ିଆରେ କହୁଥିଲେ 5 30 ଜିଲ୍ଲା ବୁଲି ସାରିଲା ପରେ ତାଙ୍କର 35% ଖସି ଆସିଛି। ଯଦି 35% ଖସି ଆସିଛି ତାହେଲେ ତ ସରକାର କରିପାରିବେନି ସାର୍। ଅତଏବ ଲାଷ୍ଟ ମିନିଟ୍ରେ ଅଧିକା ଟିକେ ଚେଷ୍ଟା କରୁଛନ୍ତି। କିଛି ଏପରି କଥା ଗଣମାଧ୍ୟମ ଆଗରେ କହି ବିଜେଡ଼ିକୁ ଟାର୍ଗେଟ୍ କରିଛନ୍ତି କଂଗ୍ରେସ ବିଧାୟକ ତଥା ନେତା ନରସିଂହ ମିଶ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।